ଜୟ ଜଗନ୍ନାଥ। ଆଜି ଆମେ ମହାଶିବରାତ୍ରି ବ୍ରତ ବିଷୟରେ କିଛି ବିଶେଷ କଥା ଶାସ୍ତ୍ରୀୟ ଆଧାରରେ ଆଲୋଚନା କରିବା। ମହାଶିବରାତ୍ରି ବ୍ରତ ପାଳନ କରିବାର ମାହାତ୍ମ୍ୟ ତଥା କାହିଁକି ଓ କେମିତି ପାଳନ କରିବା କଥା ଏବଂ ଆମେ ଭଗବାନ ଶିବଶଙ୍କରଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ମଧ୍ୟ ଆଲୋଚନା କରିବା। ପ୍ରଥମେ ଜାଣିବା ମହାଶିବରାତ୍ରି ବ୍ରତ କାହିଁକି ପାଳନ କରାଯାଏ। ପ୍ରଥମ କାରଣ, ସ୍କନ୍ଦ ପୁରାଣରେ କୁହାଯାଇଛି, ଫାଲ୍ଗୁନ କୃଷ୍ଣ ଚତୁର୍ଦଶ୍ୟାମ ଲିଙ୍ଗୋଦ୍ଭବ ସମୁଦ୍ଭବ ତସ୍ମାତ୍ ଶିବରାତ୍ରି ହିଁ ପ୍ରୋକ୍ତା ସର୍ବପାପ ହରା ପରା। ଏହାର ଅର୍ଥ ହେଲା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ରାତ୍ରି ସମୟରେ ଭଗବାନ ଶିବ ଲିଙ୍ଗ ସ୍ୱରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ଏହି ଦିନକୁ ଶିବରାତ୍ରି ବ୍ରତ ନାମରେ ପାଳନ କରାଯାଏ। ଦ୍ୱିତୀୟ କାରଣ ହେଲା ସମୁଦ୍ର ମନ୍ଥନ ଓ ବିଷପାନ। ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ କରିବା ସମୟରେ ହଳାହଳ ନାମକ ବିଷ ବାହାରିଥିଲା। ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଶିବ ଶଙ୍କର ସେହି ବିଷପାନ କରି ନିଜର କଣ୍ଠରେ ଧାରଣ କଲେ ଏବଂ ଏହି କାରଣରୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଶିବ ଶଙ୍କରଙ୍କର ବିଷପାନ ଏହି ଘଟଣାଟି ଆଜି ତିଥିରେ ଘଟିଥିଲା ବୋଲି କେତେକ ମାନ୍ୟତା ଅଛି। ତେଣୁ ସେହି ରାତ୍ରିକୁ ମହାଶିବରାତ୍ରି ବୋଲି ପାଳନ କରାଯାଏ। ତୃତୀୟ କାରଣ, ଶିବ ପାର୍ବତୀଙ୍କ ବିବାହ। ଅନେକ ପୁରାଣ ଓ ପାରମ୍ପରିକ ଧାରଣା ଅନୁସାରେ ଏହି ଦିନ ଭଗବାନ ଶିବ ମା ପାର୍ବତୀଙ୍କ ସହିତ ବିବାହ କରିଥିଲେ। ସେହିପରି ଏହି ଦିନ ପ୍ରେମ, ସଂଯୋଗ ଓ ଶିବଶକ୍ତିର ଏକତାର ପ୍ରତୀକ ଭାବେ ମାନାଯାଏ। ଚତୁର୍ଥ କାରଣ, ସୃଷ୍ଟିର ଆରମ୍ଭ ଓ ତାଣ୍ଡବ। ଶିବପୁରାଣ ଆଦି ଗ୍ରନ୍ଥରେ କୁହାଯାଇଛି ଯେ ଏହି ପବିତ୍ର ରାତ୍ରିରେ ସୃଷ୍ଟିର ଆରମ୍ଭ ଘଟିଥିଲା ଏବଂ ଭଗବାନ ଶିବ ତାଣ୍ଡବ ନୃତ୍ୟ କରି ସୃଷ୍ଟିର ସନ୍ତୁଳନ ସ୍ଥାପନ କରିଥିଲେ। ମହାଶିବରାତ୍ରି ବ୍ରତ କେବଳ ଗୋଟିଏ ଏମିତି ଏକ ବ୍ରତ ଯାହା ରାତ୍ରି ଶବ୍ଦ ସହିତ ଯୋଡ଼ିଛି। ଦେଖନ୍ତୁ, ବାକି ସବୁ ବ୍ରତ ଗୁଡ଼ିକର ନାମ କେମିତି ଅଛି: କୃଷ୍ଣ ଜନ୍ମାଷ୍ଟମୀ, ବାମନ ଜନ୍ମ, ଗହ୍ମା ପୂର୍ଣ୍ଣିମା, ରାମନବମୀ, ନୃସିଂହ ଜୟନ୍ତୀ ବା ନୃସିଂହ ଚତୁର୍ଦ୍ଦଶୀ ବ୍ରତ, ଗଣେଶ ଚତୁର୍ଥୀ, ଶ୍ରୀ ପଞ୍ଚମୀ, ରାଧାଷ୍ଟମୀ, ଏମିତି ସବୁ ବ୍ରତ ଗୁଡ଼ିକର ନାମ। ହେଲେ ଗୋଟିଏ ବୋଲି ବ୍ରତ ଯାହା ରାତ୍ରି ଶବ୍ଦ ସହିତ ଜଡ଼ିତ ଅଛି, ତାହା ହେଲା ମହାଶିବରାତ୍ରି ବ୍ରତ। ଖାଲି ରାତ୍ରି ବ୍ରତ କହିଲେ ଆମେ ଜାଣି ଦେଉଛନ୍ତି, ଏହା ଏହି ନାମରେ ଏତେ ପ୍ରସିଦ୍ଧ ଅଟେ। ବର୍ତ୍ତମାନ ଆମେ ଶାସ୍ତ୍ରରେ କ'ଣ ସବୁ ବର୍ଣ୍ଣନା ଅଛି ମହାଶିବରାତ୍ରିକୁ ନେଇକି, ତାହା ବିଷୟରେ ଆଲୋଚନା କରିବା। ଶାସ୍ତ୍ରରେ କୁହାଯାଇଛି, ଏକ ରାତିର ଜାଗରଣ ହଜାର ହଜାର ବର୍ଷ ତପସ୍ୟା ସହିତ ସମାନ। ଏକ ରାତ୍ରି ଉପବାସ ଜନ୍ମ ଜନ୍ମାନ୍ତର ପାପ ନାଶ କରିଥାଏ। ଏ ସାତୁ ଶିବରାତ୍ରି ହିଁ ସ୍ୟାଦ୍ ସର୍ବପାପ ପ୍ରଣାଶିନୀ ଉପସ୍ୟ ଜାଗରଣମ କୁର୍ୟାତ୍ ଲଭତେ ପରମାମ ଗତିମ୍। ଏହି ଶିବରାତ୍ରି ସମସ୍ତ ପାପ ନାଶ କରେ। ଯେ ଉପବାସ ଓ ଜାଗରଣ କରେ, ସେ ମୋକ୍ଷ ପାଏ। ଶିବପୁରାଣରେ ବର୍ଣ୍ଣନା ଅଛି, ଯେ ଉପବାସ ଓ ଜାଗରଣ କରେ, ସେ ପରମ ଗତି ପ୍ରାପ୍ତ ହୁଏ। ଶିବପୁରାଣରେ ବର୍ଣ୍ଣନା ଅଛି, ଶିବରାତ୍ରି ବ୍ରତମ ନାମ ସର୍ବପାପ ପ୍ରଣାଶନମ। ଶିବରାତ୍ରି ବ୍ରତ ସମସ୍ତ ପାପ ନାଶ କରେ। ପଦ୍ମ ପୁରାଣରେ କୁହାଯାଇଛି, ଅଜ୍ଞାନାଦ ୟଦିବା ଜ୍ଞାନାଦ ଜପ ପୂଜା ଦିକମ କୃତମ ଶିବରାତ୍ରୌ ହି ତତ୍ସର୍ବମ ଭବତି ଅକ୍ଷୟମ। ଜାଣିକି ହେଉ କିମ୍ବା ନ ଜାଣିକି ହେଉ, ଯିଏ ଶିବରାତ୍ରିରେ ଜାଗରଣ ପୂର୍ବକ ଭଗବାନ ଶିବଙ୍କୁ ପୂଜା କରିଥାଏ, ଆରାଧନା କରିଥାଏ, ଏଇଭଳି ଭାବରେ ଯିଏ ମହାଶିବରାତ୍ରି ବ୍ରତ ପାଳନ କରେ, ତାର ଫଳ ଅକ୍ଷୟ ହୋଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି, ନ ସ୍ନାନେନ ନ ଦାନେନ ନ ତପୋଭିର୍ ନ ବିଦ୍ୟୟା ତୁଷ୍ଟୋ ଭବତି ଶମ୍ଭୁସ୍ତୁ ଶିବରାତ୍ରି ବ୍ରତେ ନହି। ସ୍ନାନ, ଦାନ, ତପସ୍ୟା ଠାରୁ ମଧ୍ୟ ଅଧିକ ପ୍ରସନ୍ନ ହୁଅନ୍ତି ଭଗବାନ ଶିବଙ୍କର ଯିଏ ଏହି ମହାଶିବରାତ୍ରି ବ୍ରତ ପାଳନ କରିଥାଏ, ଉପବାସ ରହିବା ସହିତ ରାତ୍ରି ଜାଗରଣ ପୂର୍ବକ ଭଗବାନ ଶିବଙ୍କର ସ୍ମରଣ କରିଥାଏ। ମହାଭାରତର ଅନୁଶାସନ ପର୍ବରେ ବର୍ଣ୍ଣନା ଅଛି, ଏକ ରାତ୍ରମ ତୁ ୟହ କୁର୍ଯାତ୍ ଶିବ ପୂଜାಂ ସମାହିତ ଜନ୍ମ କୋଟି କୃତମ ପାପମ ନଶ୍ୟତେ ତସ୍ୟ ତତ୍କ୍ଷଣାତ୍। ଅର୍ଥାତ୍ ଯିଏ ଶିବରାତ୍ରିରେ ଭଗବାନଙ୍କର ପୂଜା କରିଥାଏ, ତାଙ୍କର ଆରାଧନା କରିଥାଏ, ତାର କୋଟି କୋଟି ଜନ୍ମର ପାପ ନଷ୍ଟ ହୋଇଥାଏ। ଏହି ଶିବରାତ୍ରିରେ ଭଗବାନଙ୍କ ପାଖେ ବେଲପତ୍ର ଚଢ଼େଇବାର ବିଶେଷ ମହତ୍ଵ ଅଛି। କୁର୍ମ ପୁରାଣରେ ବର୍ଣ୍ଣନା ଅଛି, ଶିବରାତ୍ରୌ ପ୍ରଦତ୍ତମ ହି ବିଲ୍ୱପତ୍ରମ ବିଶେଷତଃ ଲକ୍ଷ୍ୟ ଗୋଦାନ ଫଳପ୍ରଦମ। ଅର୍ଥାତ୍ ଏହି ମହାଶିବରାତ୍ରିରେ ବେଲପତ୍ର ଚଢ଼େଇବା ଦ୍ୱାରା ଲକ୍ଷେ ଗୋମାତା ଦାନ କରିବାର ପୁଣ୍ୟଫଳ ମିଳିଥାଏ। ବର୍ତ୍ତମାନ ଆମେ ଭଗବାନ ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ବିଷୟରେ ଆଲୋଚନା କରିବା। ଭଗବାନ ଶିବଙ୍କର ଅନେକ ମନ୍ତ୍ର ଥିଲେ ମଧ୍ୟ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଆଉ ଶିବ ଷଡ଼ାକ୍ଷରୀ ମନ୍ତ୍ର ହେଲା ଶ୍ରେଷ୍ଠ ବୋଲି ମାନାଯାଏ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ହେଲା ନମଃ ଶିବାୟ ଆଉ ଶିବ ଷଡ଼ାକ୍ଷରୀ ମନ୍ତ୍ର ହେଲା ଓମ୍ ନମଃ ଶିବାୟ। ଗୋଟିଏ ଓମକାର ବିନା ଏହା ପଞ୍ଚାକ୍ଷରୀ, ଓମକାର ଯୋଡ଼ିଲେ ଏହା ଷଡ଼ାକ୍ଷରୀ, ଓମ୍ ନମଃ ଶିବାୟ। ଭଗବାନ ଶିବଙ୍କ ଏକ ବହୁତ ପ୍ରସିଦ୍ଧ ବୈଦିକ ମନ୍ତ୍ର ମଧ୍ୟ ଅଛି, ତାହା ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହାର ଅର୍ଥ ବର୍ତ୍ତମାନ ଆଲୋଚନା କରିବା। ଏହା ଭଗବାନ ଶିବଙ୍କର ବୈଦିକ ମନ୍ତ୍ର। ଏହି ମନ୍ତ୍ରରେ ଜପ, ହୋମ, ଯଜ୍ଞ ଆଦି କରାଯାଇଥାଏ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ। ଏହା ଋଗ୍ବେଦର ସପ୍ତମ ମଣ୍ଡଳ 59 ନମ୍ବର ସୂକ୍ତ 12 ରଚାରେ ବା ମନ୍ତ୍ରରେ ଏବଂ ଶୁକ୍ଲ ଯଜୁର୍ବେଦର ବାଜସନେଇ ସଂହିତାର 3 ନମ୍ବର ମଣ୍ଡଳର 60 ନମ୍ବର ସୂକ୍ତ ତଥା କୃଷ୍ଣ ଯଜୁର୍ବେଦର ତୈତିରୀୟ ସଂହିତାର 1 ନମ୍ବର ମଣ୍ଡଳ 8 ନମ୍ବର ସୂକ୍ତର 6 ନମ୍ବର ମନ୍ତ୍ରରେ ଏବଂ ଅଥର୍ବ ବେଦର 14 ନମ୍ବର ମଣ୍ଡଳ 1 ନମ୍ବର ସୂକ୍ତ 17 ନମ୍ବର ମନ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ଏହି ମନ୍ତ୍ରର ଋଷି ହେଲେ ପରମ ପୂଜ୍ୟ ଶ୍ରୀ ବ୍ରହ୍ମର୍ଷି ବଶିଷ୍ଠ ମୁନି, ଯିଏ ଭଗବାନ ଶ୍ରୀରାମଙ୍କର ମଧ୍ୟ ପରମ ପୂଜ୍ୟ ଗୁରୁ ଥିଲେ। ମନ୍ତ୍ରର ଋଷି ମାନେ ମନ୍ତ୍ରର ଦ୍ରଷ୍ଟା, ଅର୍ଥାତ୍ ପ୍ରଥମେ ଏହି ଜଗତରେ ପରମ ପୂଜ୍ୟ ବ୍ରହ୍ମର୍ଷି ଶ୍ରୀ ବଶିଷ୍ଠ ମୁନି ହିଁ ଏହି ମନ୍ତ୍ରକୁ ସମସ୍ତଙ୍କୁ ଜଣାଇଥିଲେ। ଏହାକୁ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ। ବର୍ତ୍ତମାନ ଏହି ମନ୍ତ୍ରର ଅର୍ଥ ଯାହା ବ୍ୟାକରଣବେତ୍ତା ପଣ୍ଡିତମାନେ ବ୍ୟାଖ୍ୟା କରିଛନ୍ତି, ତାହା ଆମେ ଆଲୋଚନା କରିବା। ଓମ୍ ତ୍ରୟମ୍ବକମ୍ ୟଜାମହେ। ଏଠି ତ୍ରୟମ୍ବକ ମାନେ ତ୍ରିଯୁକ୍ତକ ଅମ୍ବକ ମିଶି ତ୍ରୟମ୍ବକ ଶବ୍ଦ ହେଇଛି। ଅମ୍ବକ ମାନେ ଆଖି ବା ନେତ୍ର, ମାନେ ତିନୋଟି ଆଖି ଥିବା ଭଗବାନ ଶିବଙ୍କୁ ସମ୍ବୋଧନ ହେଲା। ତାଙ୍କର ଗୋଟିଏ ଆଖି ହେଲା ଚନ୍ଦ୍ର ସ୍ୱରୂପ, ଆଉ ଗୋଟିଏ ଆଖି ହେଲା ସୂର୍ଯ୍ୟ ସ୍ୱରୂପ ଏବଂ ଆଉ ଗୋଟିଏ ଆଖି ହେଲା ଅଗ୍ନି ସ୍ୱରୂପ, ଯାହା ଶୟନ, ସ୍ୱପ୍ନ, ଜାଗୃତି ତିନି ସମୟ ତଥା ଭୂତ, ଭବିଷ୍ୟ, ବର୍ତ୍ତମାନ, ଭୂ, ଭୁବ, ସ୍ୱଃ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସ୍ୱରୂପ, ସତ୍ୱ, ରଜ, ତମ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ୟଜାମହେ ମାନେ ଆମେ ଆରାଧନା କରୁଛୁ। ୟଜ୍ ଧାତୁରୁ ୟଜାମହେ ଶବ୍ଦ ନିଷ୍ପନ୍ନ ହୋଇଛି। ୟଜ୍ ଧାତୁ ଏହା ଆତ୍ମନେପଦ, ଲଟ୍ ଲକାର, ବର୍ତ୍ତମାନ କାଳ, ଉତ୍ତମ ପୁରୁଷ, ବହୁ ବଚନରେ ୟଜାମହେ ହୋଇଛି। ଯଦି ୟଜାମି ହୋଇଥାନ୍ତା, ତାହେଲେ ମୁଁ ପୂଜା କରୁଛି ହୋଇଥାନ୍ତା। ହେଲେ ୟଜାମହେ ମାନେ ଆମେ ସମସ୍ତେ ମିଳିମିଶି ଆପଣଙ୍କୁ ପୂଜା କରୁଛୁ ଏହାର ଅର୍ଥ। ଓମ୍ ତ୍ରୟମ୍ବକମ୍ ୟଜାମହେ ଅର୍ଥାତ୍ ତ୍ରିନେତ୍ରଧାରୀ ଭଗବାନ ଶିବଶଙ୍କରଙ୍କୁ ଆମେ ସମସ୍ତେ ମିଳିମିଶି ଉପାସନା କରୁଛୁ। ସୁଗନ୍ଧିମ୍ ପୁଷ୍ଟିବର୍ଦ୍ଧନମ୍। ସୁଗନ୍ଧିମ୍ ଅର୍ଥାତ୍ ଯେମିତି ସୁଗନ୍ଧିକୁ ଆମେ ଦେଖିପାରୁନାହାନ୍ତି, ବାୟୁକୁ ଆମେ ଦେଖିପାରୁନାହାନ୍ତି, ହେଲେ ଏହାକୁ ଅନୁଭବ କରିହୁଏ, ଠିକ୍ ସେହିପରି ଭଗବାନ ଶିବଶଙ୍କର ସର୍ବବ୍ୟାପକ ହେଇ ଅଛନ୍ତି ଆଉ ସର୍ବତ୍ର ଅନୁଭୂତ ହେଉଛନ୍ତି। ଶାସ୍ତ୍ରରେ ଭଗବାନଙ୍କୁ ଏମିତି ସ୍ତୁତି କରାଯାଇଛି, ସର୍ବତ୍ର ତ୍ୱಂ ବ୍ୟାପ୍ତୋସି ସର୍ବಂ ଚ ତ୍ୱୟି ବର୍ତ୍ତତେ ତସ୍ମାତ୍ତ୍ୱಂ ଶରଣಂ ପ୍ରାପ୍ୟ ଶରଣାଗତ ବତ୍ସଳ। ହେ ଶରଣାଗତ ବତ୍ସଳ ଶିବଶଙ୍କର, ଆପଣ ସମସ୍ତ ସ୍ଥାନରେ ବ୍ୟାପ୍ତ ଅଛନ୍ତି ଏବଂ ସମସ୍ତ ଜଗତ ଆପଣଙ୍କ ମଧ୍ୟରେ ଅବସ୍ଥିତ। ସେହିପରି ମୁଁ ଆପଣଙ୍କ ଶରଣକୁ ଆସିଛି। ଏଠି ସୁଗନ୍ଧି ଯେମିତି ସର୍ବତ୍ର ବ୍ୟାପ୍ତ ହେଲେ ଦେଖାଯାଉ ନାହିଁ, ଏହି ଯେଉଁ ବର୍ଣ୍ଣନା ଅଛି, ଠିକ୍ ସେମିତି ବର୍ଣ୍ଣନା ଶ୍ୱେତା ଶ୍ୱେତର ଉପନିଷଦରେ ମଧ୍ୟ ଅଛି। ତିଳେଷୁ ତୈଳಂ ଦଧିନିବ ସର୍ପିଃ ଆପଃ ସ୍ରୋତସୁ ଅରଣିଷୁ ଚାଗ୍ନିଃ ଏବଂ ଆତ୍ମା ଆତ୍ମନି ଗୁହ୍ୟତେସୌ ସତ୍ୟନୈନಂ ତପସା ଯୋନୁପଶ୍ୟତି। ଯେପରି ତିଳରେ ବା ରାଶିରେ ତେଲ, ଦହିରେ ଘିଅ, ଝରଣା ସ୍ରୋତରେ ଜଳ ଏବଂ ଅରଣି କାଠରେ ଅଗ୍ନି ଅଦୃଶ୍ୟ ଭାବେ ଲୁଚି ରହେ ଏବଂ ବିଶେଷ ପ୍ରୟାସରେ ପ୍ରକାଶ ପାଏ, ସେହିପରି ଆତ୍ମା ମଧ୍ୟ ଆତ୍ମାରେ ତଥା ପରମାତ୍ମାଙ୍କ ମଧ୍ୟରେ ଅବସ୍ଥିତ ଅଛି। ଯିଏ ସତ୍ୟ ଓ ତପସ୍ୟା ଦ୍ୱାରା ତାହାଙ୍କୁ ଦର୍ଶନ କରେ, ସେହି ବ୍ୟକ୍ତି ଆତ୍ମାକୁ ଅନୁଭବ କରେ, ଆତ୍ମ ସାକ୍ଷାତ କରେ। ଶ୍ୱେତାଶ୍ୱତର ଉପନିଷଦରେ ଏମିତି ବର୍ଣ୍ଣନା ଅଛି। ଏଠି ମଧ୍ୟ କୁହାଗଲା ଯେ ଭଗବାନ ସର୍ବବ୍ୟାପକ ହେଲେ ମଧ୍ୟ ସାଧନା ଦ୍ୱାରା ତାଙ୍କୁ ଅନୁଭବ କରିହୁଏ। ଏଠି କୁହାଗଲା ତିଳେଷୁ ତୈଳମ ଦଧିନିବ ସର୍ପି, ଅର୍ଥାତ୍ ରାଶିରେ ତେଲ ଅଛି, ଦହିରେ ଘିଅ ଅଛି। ଆପଣ ଯଦି କହିବେ ଯାହା ନ ଦେଖିବେ ବେନି ନୟନେ ପରେ ତ ନଯିବ ଗୁରୁ ବଚନେ, ତାହାହେଲେ ଦହିରେ ଘିଅ ଅଛି, ନଡ଼ିଆରେ ତେଲ ଅଛି, ରାଶିରେ ତେଲ ଅଛି, ସୋରିଷରେ ତେଲ ଅଛି, କେଉଁଠି ଅଛି? ଆମକୁ ଦେଖାଯାଉ ନାହିଁ। ତାର ମାନେ ନୁହେଁ ଯେ ସେଥିରେ ତାହା ନାହିଁ। ବାସ୍ତବରେ ଅଛି। ତାକୁ ଦେଖିବା ପାଇଁ ଆମକୁ କିଛି ବିଶେଷ ସାଧନା କରିବାକୁ ପଡ଼ିଥାଏ। ଯେମିତିକି ରାଶିକୁ ପେଡ଼ିଲେ ତେଲ ବାହାରିଲେ ଆମେ ଦେଖିବା, ଠିକ୍ ସେହିପରି ଦହିକୁ ମନ୍ଥନ କଲେ ଘିଅ ବାହାରିବ। ସାଧନା କଲେ ହିଁ ଆମେ ତାକୁ ଦର୍ଶନ କରିପାରିବା। ଠିକ୍ ସେହିଭଳି ଭାବରେ ଦହିକୁ ମନ୍ଥନ କଲେ ଘିଅ ବାହାରିବ, ଆମେ ସାଧନା କରିବାରୁ ଦର୍ଶନ ହେଲା। ଠିକ୍ ଠିକ୍ ସେହିପରି ଭଗବାନ ସର୍ବବ୍ୟାପକ ହେଲେ ମଧ୍ୟ ସାଧନା କରିବା ଦ୍ୱାରା, ଜପ, ଧ୍ୟାନ, ପୂଜା, ଆରାଧନା, ତପସ୍ୟା, ଧ୍ୟାନ କରିବା ଦ୍ୱାରା ସେ ଦେଖା ଦିଅନ୍ତି, ତାଙ୍କୁ ଆମେ ଅନୁଭବ କରିପାରନ୍ତି। ସୁଗନ୍ଧିମ୍ ପୁଷ୍ଟିବର୍ଦ୍ଧନମ୍, ଏହାର ଅର୍ଥ ଭଗବାନ ଶିବଶଙ୍କର ସୁଗନ୍ଧି ପରି ସର୍ବବ୍ୟାପକ ଅଛନ୍ତି ଆଉ ଭକ୍ତି ସାଧନା ଦ୍ୱାରା ସେ ଅନୁଭୂତ ହୁଅନ୍ତି, ତାଙ୍କୁ ଅନୁଭବ କରିହୁଏ। ଏପରି ଅନେକ ଭକ୍ତ ସାଧନା କରି ତାଙ୍କର ଦର୍ଶନ ଆଉ କୃପା ପାଇଛନ୍ତି। ଯଥା ଉଦାହରଣ ପାଇଁ ଛତିଶଗଡ଼ ରାଜ୍ୟର ରାୟଗଡ଼ା ଜିଲ୍ଲାର କୋସମନାର ସ୍ଥାନରେ ଜଣେ ସନ୍ଥ ଆଜକୁ 27 ବର୍ଷ ହେଲା କିଛି ନ ଖାଇ ନ ପିଇ, ପାଣି ଟିକେ ବି ପିଉନାହାନ୍ତି, ସେମିତି ଗୋଟିଏ ଜାଗାରେ ବସି ତପସ୍ୟା କରୁଛନ୍ତି। ସେ ହେଲେ ପରମ ପୂଜ୍ୟ ସତ୍ୟନାରାୟଣ ବାବା। ପିଲାବେଳୁ ଭଗବାନ ଶିବଙ୍କୁ ଆରାଧନା କରି ସେ ତାଙ୍କର ଜିଭ କାଟି ଭଗବାନ ଶିବଙ୍କୁ ଅର୍ପଣ କରିଦେଇଛନ୍ତି ଏବଂ ସେଇ ଦିନଠୁ ସେ ମୌନ ରହିଛନ୍ତି। ଆଜକୁ 27 ବର୍ଷ ହେଲା ଗୋଟିଏ ଜାଗାରେ ସେମିତି ଖରା, ବର୍ଷା, ଶୀତ, କାକର ସହିକି ସେମିତି ଭଗବାନ ଶିବ ମନ୍ଦିର ସାମ୍ନାରେ, ଶିବଙ୍କ ସାମ୍ନାରେ ବସିକି ତପସ୍ୟା କରୁଛନ୍ତି। ଗୋଟିଏ ଜାଗାରେ ବସିଛନ୍ତି, ଉଠୁନାହାନ୍ତି ମଧ୍ୟ, ପାଣି ଟିକେ ବି ପିଉନାହାନ୍ତି। ଦିନ ସାରା ରାତି ସାରା ଆଖି ବନ୍ଦ କରିକି ସେମିତି ତପସ୍ୟା କରୁଛନ୍ତି। କେବଳ ରାତି 2ଟାରୁ ଭୋର 4ଟା 5ଟା ପର୍ଯ୍ୟନ୍ତ କେତେବେଳେ କେମିତି ଟିକେ ଆଖି ଖୋଲିକି ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ତାପରେ ପୁଣି ଆଖି ବନ୍ଦ କରିଦେଉଛନ୍ତି। ଦେଶ ବିଦେଶରୁ ଶହ ଶହ ବୈଜ୍ଞାନିକ ମାନେ, କେତେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆସିକି ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଛନ୍ତି। ସେମିତି ନ ଖାଇ ନ ପିଇ ଜଣେ ଏତେ ବର୍ଷ କେମିତି ଗୋଟେ ଜାଗାରେ ବସିକି ତପସ୍ୟା କରୁଛନ୍ତି? ଏ ହେଉଛି ଭଗବାନ ଶିବଙ୍କର କୃପା। ଆପଣ ମଧ୍ୟ ଯାଇକି କେବେ ଦର୍ଶନ କରିପାରନ୍ତି ପରମ ପୂଜ୍ୟ ସତ୍ୟନାରାୟଣ ବାବାଙ୍କର। ସେ ଭଗବାନ ଶିବଙ୍କର ପରମ ଭକ୍ତ। ଆମେ ଆଲୋଚନା କରୁଥିଲେ ବୈଦିକ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରର ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ। ସୁଗନ୍ଧି ଶବ୍ଦର ବ୍ୟାଖ୍ୟା କରୁଥିଲେ, ତାପରେ ପୁଷ୍ଟିବର୍ଦ୍ଧନମ। ମହାଦେବଙ୍କ ନାମ ସ୍ମରଣ ଦ୍ୱାରା ଆମ ପୁଷ୍ଟି ସାଧନ ହୋଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି, ଶିବ ନାମ ସ୍ମରଣେନ ଏବ ସର୍ବରୋଗ କ୍ଷୟ ଭବେତ। ଭଗବାନ ଶିବଶଙ୍କରଙ୍କ ନାମ ସ୍ମରଣ କରିବା ଦ୍ୱାରା ସବୁ ରୋଗ କ୍ଷୟ ହୋଇଥାଏ। ଭଗବାନ ଶିବଙ୍କ ନାମ ସ୍ମରଣ ଦ୍ୱାରା ସବୁ ରୋଗ କ୍ଷୟ ହୋଇଥାଏ। ପୁଷ୍ଟିବର୍ଦ୍ଧନ ମାନେ ଆମର ପୁଷ୍ଟି ହୁଏ। ଆମ ଦେହ, ମନ, ଆତ୍ମାକୁ ସେ ପରିପୃଷ୍ଟି କରନ୍ତି। ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ସଂସ୍କୃତରେ କାକୁଡ଼ିକୁ ଉର୍ବାରୁକ କହନ୍ତି। ଯେମିତି କାକୁଡ଼ି ପାଚି ସାରିଲା ପରେ ସେ ଅକ୍ଲେଶରେ ତାର ଡେମ୍ଫରୁ ଝଡ଼ି ପଡ଼େ, ବିନା କଷ୍ଟରେ, ବିନା କ୍ଲେଶରେ, ଠିକ୍ ସେହିପରି ଭାବରେ ଆମ ମୃତ୍ୟୁ ଭୟ, ସଂସାର ଭୟ ମଧ୍ୟ ସେହିପରି ଦୂର ହେଉ, ଭଗବାନ ଶିବଙ୍କୁ ଏମିତି ପ୍ରାର୍ଥନା କରାଯାଏ। ଗରୁଡ଼ ପୁରାଣ ଅନୁସାରେ, ତଦାତୁ ତସ୍ୟ ଦେହସ୍ୟ ଛିଦ୍ରେଷୁ ପ୍ରାଣ ନିଃସୃତି ଶତବୃଶ୍ଚିକ ଦଷ୍ଟସ୍ୟ ବେଦନା ସଦୃଶୀ ସ୍ମୃତା। ଏହାର ଅର୍ଥ ହେଲା, ଆମେ ମରିଯିବାର ଠିକ୍ ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ଆମ ଦେହର ନବଦ୍ୱାରରୁ ପ୍ରାଣ ଛାଡ଼ିଯାଏ, ସେହି ସମୟରେ ବହୁତ କଷ୍ଟ ହୁଏ। ସେହି କଷ୍ଟର ପରିମାଣ କେତେ, ଏହାକୁ ବର୍ଣ୍ଣନା କରିବାକୁ ଯାଇ ଗରୁଡ଼ ପୁରାଣରେ କୁହାଯାଇଛି, 100ଟି କଙ୍କଡ଼ା ବିଛା ଏକ ସମୟରେ କାମୁଡ଼ିଲେ ଯେତିକି କଷ୍ଟ ହୁଏ, ଆମ ଦେହରୁ ଛଟପଟ ହୋଇକି ଆମ ଦେହରୁ ଯେତେବେଳେ ପ୍ରାଣ ଛାଡ଼ିଯାଏ, ସେହି ସମୟରେ ସେତିକି ପରିମାଣର କଷ୍ଟ ହୋଇଥାଏ। ତ ମୃତ୍ୟୁ ସମୟରେ ବହୁତ କଷ୍ଟ ହୋଇଥାଏ। ଏଠି ଶ୍ଲୋକରେ ଯେଉଁ କୁହାଗଲା, ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁକ୍ଷୀୟ ମାମୃତାତ୍ ମନ୍ତ୍ରର ଅଂଶ ରହିଲା। ଏହାର ଅର୍ଥ ହେଲା, କାକୁଡ଼ି ପାଚିଲା ପରେ ଯେମିତି ଆପେ ଆପେ ବିନା କ୍ଲେଶରେ ଝଡ଼ି ପଡ଼େ, ଠିକ୍ ସେମିତି ଆମର ମଧ୍ୟ ମୃତ୍ୟୁ ଭୟ ଦୂର କର ଆଉ ମୃତ୍ୟୁ ସମୟର କଷ୍ଟ ଯନ୍ତ୍ରଣା ବି ଦୂର ହଉ। ଶରୀରରୁ ପ୍ରାଣ ଛାଡ଼ିଗଲା ବେଳେ ଯେମିତି କଷ୍ଟ ବି ଜଣା ନ ପଡ଼ୁ। ବାସ୍ତବରେ ଦେଖନ୍ତୁ, ଡାକ୍ତର ଯାହାକୁ ଆନେସ୍ଥେସିଆ ବା ନିଶା ଇଞ୍ଜେକ୍ସନ ଦେଇ କାହାର ଦାନ୍ତ ଉପାଡ଼ିଲେ କିମ୍ବା କୌଣସି ସର୍ଜରୀ କଲେ କିଛି କଷ୍ଟ ଜଣାପଡ଼େ ନାହିଁ, ଠିକ୍ ସେମିତି ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ଏହା ଏକ ଆନେସ୍ଥେସିଆ ପରି କାମ କରେ। ଆମକୁ ସଂସାରର କୌଣସି ଦୁଃଖ କଷ୍ଟ କିଛି ଜଣାପଡ଼େନି। ପାହାଡ଼ ପର୍ବତ ଭଳିଆ ବିପଦ ଆସିଲେ ବି ଆମ ଉପରେ ଫୁଲ ଭଳିଆ ପଡ଼ିଥାଏ। ତ ଏଠି ମଧ୍ୟ ଭଗବାନ ଶିବଙ୍କୁ ପ୍ରାର୍ଥନା କରାଗଲା, ଆମର ଶରୀର ଛାଡ଼ିଲା ବେଳେ ଆମ ପ୍ରାଣ ଆତ୍ମ ସମେତ ସେମିତି ବିନା କଷ୍ଟରେ ଶରୀର ଛାଡ଼ି ଦେଉ। ତାମାନେ ଭକ୍ତି ଏକ ଆନେସ୍ଥେସିଆ ପରି ମଧ୍ୟ କାମ କରେ, ଯାହାଫଳରେ ଦୁଃଖ କଷ୍ଟ ଆସିଲେ ବି ଜଣାପଡ଼େ ନାହିଁ। କାରଣ ଆମର ଲୌକିକ, ଦୈହିକ ଏବଂ ଶାରୀରିକ ଚେତନା ବର୍ତ୍ତମାନ ଭଗବତ ଚେତନାରେ ନିମଜ୍ଜିଗଲା। ଏହାକୁ କୁହାଯାଏ ଉର୍ବାରୁକମିବ ବନ୍ଧନାତ୍। ଏଠି କେବଳ ଶରୀର ଛାଡ଼ିବା କଥା ନୁହେଁ, ବରଂ ସମସ୍ତ ସାଂସାରିକ ମାୟା, ମୋହ, କୁସଂସ୍କାର, ପାପ, ତାପ, ଆସକ୍ତି, ଯାହା ଯୋଗୁଁ ଆମେ ଜନ୍ମ ମୃତ୍ୟୁ ରୂପକ ବନ୍ଧନରେ ବାରମ୍ବାର ପଡ଼ୁଛେ, ସେଥିରୁ ମୁକ୍ତି ପାଇଁ ପ୍ରାର୍ଥନା କରାଗଲା। ଏହା ଏହି ମନ୍ତ୍ରର ଅର୍ଥ ଅଟେ। ଆମକୁ ମୃତ୍ୟୁ ମୁକ୍ଷୀୟ ମାମୃତାତ୍, ଅର୍ଥାତ୍ ମୃତ୍ୟୁରୁ ମୁକ୍ତି କର, ହେଲେ ଅମୃତତ୍ୱରୁ ନୁହେଁ। ଅର୍ଥାତ୍ ଆପଣଙ୍କ କୃପା ଆମ ଉପରେ ସର୍ବଦା ଥାଉ। ଅର୍ଥାତ୍ ମୃତ୍ୟୁରୁ ନେଇ ଅମୃତତ୍ୱରେ ସଂଯୋଗ କରାଅ। ତମସୋ ମା ଜ୍ୟୋତିର୍ଗମୟ ଶ୍ଲୋକରେ ଯେମିତି କୁହାଗଲା, ଆମକୁ ଅନ୍ଧକାରରୁ ନେଇ ଆଲୋକରେ ପହଞ୍ଚାଅ, ଠିକ୍ ସେମିତି ମୃତ୍ୟୁର ମୁକ୍ଷୀୟ ମାମୃତାତ୍, ଅର୍ଥାତ୍ ଆମକୁ ସେମିତି ମୃତ୍ୟୁରୁ ମୁକ୍ତି ଦେଇ ଅମୃତତ୍ୱରେ ସଂଯୋଗ କରନ୍ତୁ। ବର୍ତ୍ତମାନ ଶେଷରେ ଆମେ ଏକ ବହୁତ ଭଲ ତଥ୍ୟ କଥା ଆଲୋଚନା କରିବା। ପୁରା ମନ ଧ୍ୟାନ ଦେଇକି ଶୁଣନ୍ତୁ, ବହୁତ ଲାଭ ହବ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧରେ କୁହାଯାଇଛି, କଳିଯୁଗରେ ମାନସିକ ପୁଣ୍ୟ ହୁଏ, ମାନସିକ ପାପ ହୁଏ ନାହିଁ। ଶ୍ରୀ ରାମଚରିତ ମାନସରେ ମଧ୍ୟ କୁହାଯାଇଛି, କଲିକରେ ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋହି ନାହିଁ ପାପା। ଅର୍ଥାତ୍ କଳିଯୁଗରେ ମାନସିକ ପୁଣ୍ୟ ହୁଏ, ମାନସିକ ପାପ ହୁଏ ନାହିଁ। ବର୍ତ୍ତମାନ ଆପଣ ଆଖି ବନ୍ଦ କରି ଗୋଟିଏ ଜାଗାରେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ। ଭାବନ୍ତୁ, ମୋ ସାମ୍ନାରେ ଭଗବାନ ଶିବଙ୍କର ଏକ ପରମ ଜ୍ୟୋତିର୍ମୟ ଶିବଲିଙ୍ଗ ଅଛନ୍ତି। ମୁଁ ତାଙ୍କୁ ପ୍ରଣାମ କରି ଶିବଙ୍କର ପ୍ରିୟ ବେଲପତ୍ର, ଅରଖ ଫୁଲ, ଦୁଦୁରା ଫୁଲ, କିଆ ଫୁଲ, ନୀଳକମଳ, ମନ୍ଦାର ଫୁଲ ଆଦି ତଥା ବେଲପତ୍ର ଆଦି ଦ୍ୱାରା ତାଙ୍କୁ ମୁଁ ଆରାଧନା କରୁଛି। ଲକ୍ଷ ଲକ୍ଷ ବେଲପତ୍ର ମୁଁ ଓମ୍ ନମ ଶିବାୟ ଏମିତି କହିକି ଚଢ଼ାଉଛି ତାଙ୍କ ଉପରେ। ଏମିତି କରନ୍ତୁ, ଦେଖିବେ ସତରେ ବି ଆପଣ ସେଇ ସବୁ ଫୁଲ ପତ୍ର ଆଦି ଦେଇକି ଆରାଧନା କଲେ ଯେତିକି ଫଳ ମିଳିବା କଥା, ଏମିତି ମାନସିକ ଭାବରେ କଲେ ମଧ୍ୟ ଆପଣଙ୍କୁ ଠିକ୍ ସେମିତି ଫଳ ମିଳିଯିବ, ତାଠାରୁ ଅଧିକ ଫଳ ମିଳିବ। ଭଗବାନ ଶିବଙ୍କର ଅବତାର, ସାକ୍ଷାତ ଶିବଙ୍କର ସ୍ୱରୂପ ପରମ ପୂଜ୍ୟ ଶ୍ରୀ ଆଦିଶଙ୍କରାଚାର୍ଯ୍ୟ ଶିବ ମାନସ ପୂଜା ସ୍ତୋତ୍ର ଲେଖିଛନ୍ତି। ସେଥିରେ ସବୁକିଛି ମାନସିକ ଭାବେ ଭଗବାନ ଶିବଙ୍କୁ ଅର୍ପଣ କରି କେମିତି ପୂଜା କରାଯାଇଛି, କେମିତି ସ୍ତୁତି କରାଯାଇଛି, ତାହା ଆପଣ ପ୍ରାୟ ଜାଣିଥିବେ। ଯଦି ନ ଜାଣିଥିବେ, ନିଶ୍ଚୟ ଥରେ ଶୁଣନ୍ତୁ ସେ ବିଷୟରେ। ତ ସେଠି ମଧ୍ୟ ବର୍ଣ୍ଣନା ଅଛି, ଆପଣ ମାନସିକ ଭାବରେ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରିପାରିବେ, ମାନସିକ ଭାବରେ ବେଲପତ୍ର ଆଦି କେମିତି ଦେଇପାରିବେ। ଏସବୁ ମାନସିକ ଭାବରେ କଲେ ମଧ୍ୟ ଆପଣଙ୍କୁ ସତରେ ମଧ୍ୟ ତାର ଫଳ ବହୁଗୁଣିତ ଭାବରେ ମିଳିଥାଏ। ହଁ, ଗୋଟିଏ କଥା ମନେ ରଖନ୍ତୁ, କେବେ ବି ସୁବିଧାବାଦୀ ହେଇକି ଭାବନ୍ତୁନି ଯେ ମୁଁ କେବଳ ମାନସିକ ଭାବରେ ଏସବୁ ଦେଇଦେବି। ଆପଣ ଯଦି ସକ୍ଷମ ଅଛନ୍ତି, ଆପଣଙ୍କ ପାଖରେ ଯଦି ଶିବଙ୍କର ପରମ ପ୍ରିୟ ବେଲପତ୍ର, ମନ୍ଦାର ଫୁଲ, ଦୁଦୁରା ଫୁଲ, ଅରଖ ଫୁଲ ଆଦି ସବୁ ଅଛି, ତାହେଲେ ସେସବୁ ଦେଇକି ଆପଣ ପୂଜା କରନ୍ତୁ ଏବଂ ତାପରେ ମଧ୍ୟ ମାନସିକ ଭାବରେ ଏହା ବି କରନ୍ତୁ। ଦେଖିବେ ବହୁତ ଲାଭ ହବ, ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ବର୍ଷା ହବ। ସେସବୁ ସତରେ ଦେଇକି ମଧ୍ୟ ମାନସିକ ଭାବରେ ଏହା ବି କରନ୍ତୁ, ଦେଖିବେ ବହୁତ ଲାଭ ହବ। ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ, ନମଃ ପାର୍ବତୀ ପତେ।